ହୃଦରୋଗର ଆଜିକାଲି ଲୋକଙ୍କର ଲାଇଫ୍ ଷ୍ଟାଇଲ୍, ଖାଇବା ପିଇବା, ଡାଇବେଟିସ୍ ଡେଭଲପ୍ ହେବା, ସ୍ମୋକିଂ, ବିଭିନ୍ନ ଆଡ଼ିକ୍ସନ୍, ବ୍ଲଡ୍ ପ୍ରେସର୍, ଏସବୁ ମୁଖ୍ୟତଃ ଲାଇଫ୍ ଷ୍ଟାଇଲ୍ ଆଉ ଯେଉଁ ରୋଗର ଡାଇଗ୍ନୋସିସ୍ ହୋଇପାରୁନାହିଁ, ଡାଇବେଟିସ୍ ହେଲା, ବ୍ଲଡ୍ ପ୍ରେସର୍ ହେଲା, ସେ ରୋଗ ଯେତେବେଳେ ଆମେ ଚିହ୍ନା ହେଉଛି ଅଲରେଡ଼ି ବହୁତ ଆଗକୁ ମାଡ଼ି ସାରିଥାଉଛି। ଯେତେବେଳେ ଆସୁଛନ୍ତି ସେମାନେ ସଡନ୍ ହାର୍ଟ ଆଟାକ୍ ହେଇକି ଆସୁଛନ୍ତି, କିମ୍ବା ବ୍ଲଡ୍ ପ୍ରେସର୍ ବଢ଼ି ହାର୍ଟ ଫେଲିଅର୍ ହେଇକି ଆସୁଛନ୍ତି, ହାତ ଗୋଡ଼ ଫୁଲିକି, ଅନଲେସ୍ ସିରିୟସ୍ ନହେଲା ପର୍ଯ୍ୟନ୍ତ ସେମାନେ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି। ମନେକର ଆପଣ ଧରନ୍ତୁ ହଠାତ୍ ଛାତି ଜୋର ହୃଦର ପେନ୍ ହେଲା, ଛାତିରେ ପଥର ବସିଗଲା ଭଳିଆ ଲାଗିଲା, କିମ୍ବା ଛାତି ଚିପି ହେଲା ଭଳିଆ ଲାଗୁଛି, ଏବଂ କାନ୍ଧକୁ ହାତକୁ ଦରଜ ଲାଗୁଛି, ହଠାତ୍ ଧଇଁ ସଇଁ ହେଲେ, ଝାଳ ଫଳ ବୋହିଗଲା, ମୁଣ୍ଡ ବୁଲେଇ ପଡ଼ିଗଲା ଭଳିଆ ଲାଗୁଛି, ଆଉ ହଠାତ୍ ଚେତା ଗଲା ଭଳିଆ ଲାଗୁଛି, ଆଉ ଶୋଇପାରୁନାହାନ୍ତି, ବସି ରହୁଛନ୍ତି, ଗୋଡ଼ ହାତ ଫୁଲି ଯାଉଛି, ତ ଏଇସବୁ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ, କାର୍ଡ଼ିଓଲୋଜିଷ୍ଟଙ୍କୁ ପରାମର୍ଶ ନେବା ନିହାତି ଜରୁରୀ। ମୁଖ୍ୟତଃ ଆଜିକାଲି ଦିନରେ ମଧୁମେହ ରୋଗ, ଯେଉଁ ଡାଇବେଟିସ୍ ହେଲା, ବ୍ଲଡ୍ ପ୍ରେସର୍ ହେଲା, କୋଲେଷ୍ଟ୍ରଲ୍ ହେଲା, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି ହାର୍ଟ ରୋଗର, ସେମାନଙ୍କର ହାଇ ରିସ୍କ ଥାଏ। ଫ୍ୟାମିଲି ହିଷ୍ଟ୍ରି ଜଣେ ଅର୍ଲି ଏଜ୍ରେ ତାଙ୍କର ପ୍ୟାରେଣ୍ଟସ୍ଙ୍କର ହାର୍ଟରେ ଡେଥ୍ ହୋଇଛି, ସେମାନେ ବହୁତ ଅର୍ଲିରୁ ଆଗରୁ ହାର୍ଟ ଚିକିତ୍ସା କରିବା ଉଚିତ। ବହୁତ ଜେନେଟିକ୍ ହାର୍ଟ ଡିଜିଜ୍ ବି ରହୁଛି, ସେମାନଙ୍କର ପିଲାମାନଙ୍କୁ ମଧ୍ୟ ବହୁତ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେଇ ଯଥାଶୀଘ୍ର କାର୍ଡ଼ିଓଲୋଜିଷ୍ଟମାନଙ୍କୁ, ବିଭିନ୍ନ ଟେଷ୍ଟ ଅଛି ଆମର, ECG, ECO ଦରକାର ପଡ଼ିଲେ TMT, ଏସବୁ କରି ଆଗରୁ ଜଣାପଡ଼ିଲେ ସୁବିଧା, ଆମେ ବିପଦକୁ ଏଡ଼େଇ ପାରିବା। ମେନ୍ ହେଲା ଆମର ଖାଦ୍ୟପେୟ ହେଲ୍ଦି ଡାଏଟ୍ ପାଇଁ ସଲ୍ଟ କମ୍ ରଖିବା, ତେଲ ମସଲା, ରାଗ ଲଙ୍କା ଏଗୁଡ଼ା ସବୁ କମ୍ ରଖିବା, ଆଉ ନିୟମିତ ବ୍ୟାୟାମ କରିବା, ଷ୍ଟ୍ରେସ୍ ଫ୍ରି ରହିବା, ଆଉ ରାତିରେ ଆଡ଼ିକ୍ୱେଟ୍ ସ୍ଲିପ୍ ରଖିବା, ତାହେଲେ ଆଉ ଫିଜିକାଲି ଆକ୍ଟିଭ୍ ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ୟୁଜୁଆଲି ଯେଉଁମାନେ ଆକ୍ଟିଭ୍ ଥାଆନ୍ତି, ସବୁବେଳେ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବହୁତ ହୃଦରୋଗ କମ୍ ଦେଖାଯାଏ। ଟେକ୍ ଅପ୍ ମେସେଜ୍ ମୁଁ କହିବି, ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଡାଏଟ୍ଟାକୁ କଣ୍ଟ୍ରୋଲରେ ରଖନ୍ତୁ, ବାହାର ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ୍ ଫୁଡ଼୍ ଏସବୁ ନ ଖାଆନ୍ତୁ, ଫିଜିକାଲି ଆକ୍ଟିଭିଟି ସବୁବେଳେ ରୁହନ୍ତୁ, ଏରୋବିକ୍ ଏକ୍ସରସାଇଜ୍, ସୁଇମିଂ, ସାଇକ୍ଲିଂ, ଜଗିଙ୍ଗ୍ ଏସବୁ କଲେ ଆପଣଙ୍କୁ ଫିଜିକାଲି ଆକ୍ଟିଭ୍ ରହିଲେ ଚାନ୍ସେସ୍ କମ୍। ଯଦି ଆପଣ ଅଲରେଡ଼ି ଡାଇବେଟିସ୍, ବ୍ଲଡ଼୍ ପ୍ରେସର୍ କିଏ ଅଛି, ତାକୁ ନିୟମିତ ଡାକ୍ତରଙ୍କ ପାଖରେ ଚେକଅପ୍ କରାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ, ଆଉ ହାର୍ଟ ପାଇଁ ଯାହା ଯାହା ଦରକାର ଆପଣଙ୍କୁ ଲାଗୁଛି ସେଭଳିଆ ସିମ୍ପଟମ୍ସ କିଛି ଯାହା ଯାହା ମୁଁ କହିଲି, ତାହେଲେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଇ ଯାହା ମିନିମମ୍ ଟେଷ୍ଟ କରେଇ ନିଅନ୍ତୁ, ଆଉ ଯଦି କିଛି ଆଡ଼ିକ୍ସନ୍ ଅଛି, ସ୍ମୋକିଂ, ଏସବୁ ତ୍ୟାଗ କରନ୍ତୁ।